ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁସ୍ୱାଗତ ପିଲାମାନେ। ଏବେ ଯେଉଁ ଗୀତଟି ଶୁଣିଲ, ଆଚ୍ଛା କହିଲ ଦେଖି, ଏ ଗୀତଟି କାହା ବିଷୟରେ କୁହାଯାଇଛି? ତମେ ସମସ୍ତେ ନିଶ୍ଚିତ ଭାବରେ କହିବ, ଆମ ରାଜ୍ୟ ଓଡ଼ିଶା ବିଷୟରେ କୁହାଯାଇଛି। ହଁ ପିଲାମାନେ, ତୁମେ ଠିକ୍ ଜାଣିଛ। ଗୋଟେ ରାଜ୍ୟ ଶାସନ ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ତଥା ଅମଲାତନ୍ତ୍ର ଶାସନ କରନ୍ତି। ଠିକ୍ ସେହିପରି ଜିଲ୍ଲାର ଶାସନ ପାଇଁ ଜିଲ୍ଲା ପ୍ରଶାସନ ରହିଛନ୍ତି। ଠିକ୍ ଅଛି ପିଲାମାନେ, ଆଜିର ପାଠ୍ୟ ପ୍ରସଙ୍ଗ ହେଉଛି ଜିଲ୍ଲା ପ୍ରଶାସନ। ତେବେ ଆଜି ଆମେ ଜିଲ୍ଲା ପ୍ରଶାସନ ବିଷୟରେ ପଢ଼ିବା। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ପ୍ରତିଟି ରାଜ୍ୟକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଲା 30। ଏ ଜିଲ୍ଲାମାନଙ୍କର ନାମ ଏବେ ଗୀତର ଗୀତରେ ଶୁଣିନେବା। ହଁ ପିଲାମାନେ, ଓଡ଼ିଶାର ଜିଲ୍ଲାମାନଙ୍କୁ ନେଇ ଗୋଟେ ଗୀତ ରହିଛି, ମନ ଦେଇକି ଶୁଣ। ଓଡ଼ିଶା ମାନଚିତ୍ର ଦେଖ, 30 ଜିଲ୍ଲା ମନେ ରଖ। ଓଡ଼ିଶା ମାନଚିତ୍ର ଦେଖ, 30 ଜିଲ୍ଲା ମନେ ରଖ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଉ ନୂଆପଡ଼ା, ଗଞ୍ଜାମ ଆଉ ଢେଙ୍କାନାଳ, ଗଜପତି ଓ କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ, କଳାହାଣ୍ଡି ଓ ସୋନପୁର। ଆମ ଜିଲ୍ଲା ସୋନପୁର, ଆମ ଜିଲ୍ଲା ସୋନପୁର। ବୌଦ୍ଧ ଜିଲ୍ଲାକୁ ମିଶାଇ 30 ଜିଲ୍ଲା ବୋଲାଇ, ବୌଦ୍ଧ ଜିଲ୍ଲାକୁ ମିଶାଇ 30 ଜିଲ୍ଲା ବୋଲାଇ। ଆଗରୁ ଥିଲା 13 ଜିଲ୍ଲା, ଆଗରୁ ଥିଲା 13 ଜିଲ୍ଲା, 30 ଜିଲ୍ଲା ଏବେ ହେଲା। ହଁ ପିଲାମାନେ, ଏଇ ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଭାରତରେ ଏହି ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସଙ୍କ ଦ୍ୱାରା 1772 ମସିହାରେ ସୃଷ୍ଟି ହୋଇଥିଲା। ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଦୁଇଟି କାର୍ଯ୍ୟ ଥିଲା। ପ୍ରଥମଟି ହେଲା କଲେକ୍ଟର ଭାବରେ ଭୂ ରାଜସ୍ୱ ଆଦାୟ କରିବା ଏବଂ ଦ୍ୱିତୀୟଟି ହେଲା ମାଜିଷ୍ଟ୍ରେଟ୍ ଭାବରେ ମୋକଦ୍ଦମା ବିଚାର କରିବା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କର କ୍ଷମତାର ପରିସର ବୃଦ୍ଧି ପାଇଲା। ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ହୋଇଥିବାରୁ ଦେଶର ବିକାଶ ତଥା ସାଧାରଣ ଲୋକଙ୍କର ଅଭାବ ଅସୁବିଧା ପୂରଣ ସମ୍ପର୍କିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କର ଭୂମିକାର ଗୁରୁତ୍ୱ ତଥା କାର୍ଯ୍ୟ ପରିସର ବହୁଗୁଣିତ ହୋଇଗଲା। ଜିଲ୍ଲାର ଉନ୍ନୟନ ବା ବିକାଶ ସହିତ ଜିଲ୍ଲାପାଳ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜିଲ୍ଲାପାଳଙ୍କୁ ବାଦ ଦେଇ ଜିଲ୍ଲାର ଉନ୍ନୟନ କଥା ଚିନ୍ତା ମଧ୍ୟ କରାଯାଇପାରେ ନାହିଁ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବା କଲେକ୍ଟରେଟ୍ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ କେତେଗୋଟି ଉପଖଣ୍ଡ ବା ସବ୍ ଡିଭିଜନ ଏବଂ ପ୍ରତି ଉପଖଣ୍ଡକୁ କେତେଗୋଟି ତହସିଲରେ ବିଭକ୍ତ କରାଯାଇଛି। ପ୍ରତିଟି ତହସିଲ ଶତାଧିକ ଗ୍ରାମକୁ ନେଇ ଗଠିତ। ଜିଲ୍ଲାର ସଦର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ପ୍ରଶାସନିକ ସହାୟତା ଦେବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଡେପୁଟି କଲେକ୍ଟରମାନେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲାରେ ଥିବା ପ୍ରତି ଉପଖଣ୍ଡରେ ଜଣେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର ଓ ତହସିଲ ଦାୟିତ୍ୱରେ ଜଣେ ତହସିଲଦାର କାର୍ଯ୍ୟରତ ଅଛନ୍ତି। ସବ୍ କଲେକ୍ଟର ମୁଖ୍ୟତଃ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାନ୍ତି। ଜିଲ୍ଲାପାଳ ପଦରେ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବା ଅଧିକାରୀ ନିଯୁକ୍ତ ହୁଅନ୍ତି। ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି।